ସାହିତ୍ୟ ଜିଜ୍ଞାସା। ପାଠ 47, ଭଗବତୀ ଚରଣ ପଟ୍ଟନାୟକ, କାମପାଳ ମିଶ୍ର ଓ ବୈଷ୍ଣବ ପାଣି। ନାଟ୍ୟକାର ଭିଖାରୀ ଚରଣ ରାମଶଙ୍କରଙ୍କ ଶଙ୍କରୀୟ ଶୈଳୀର ସୁଯୋଗ୍ୟ ଦାୟାଦ। ମଧ୍ୟବିତ୍ତ ସମାଜର ଯୋଗ୍ୟ ପ୍ରତିନିଧି ଭିଖାରୀ ଚରଣ ସମାଜବାଦୀ ଅବସ୍ଥାର ପରିବର୍ତ୍ତନ କାମନାରେ ଏକ ଉନ୍ନତ ଭାବଚେତନାର ପୁନର୍ଜାଗରଣ ଆଶାରେ ନୂଆ ଇଂରେଜୀ ପଢ଼ୁଆମାନଙ୍କର ବାବୁୟାନୀ ଢଙ୍ଗ, ହିନ୍ଦୁ ଜାତିପ୍ରଥା, ନବ୍ୟ ଶିକ୍ଷିତା ରମଣୀ ଓ ତଥାକଥିତ ଦେଶୀ ସାହେବମାନଙ୍କ ପ୍ରତି ଜୋର କଷାଘାତ କରି ନାଟକ ରଚନା କରିଛନ୍ତି। ରାଜା ପୁରୁଷୋତ୍ତମ, ନନ୍ଦିକେଶ୍ୱରୀ, ସଂସାର ଚିତ୍ର, ସୁଶୀଳା, ଯୌତୁକ, ନିରୁପମା, କର୍ମକ୍ଷେତ୍ର ଇତ୍ୟାଦି ତାଙ୍କର ବହୁ ପ୍ରଶଂସିତ ନାଟକ। ନାଟ୍ୟକାର କାମପାଳ ମିଶ୍ର ଆଧୁନିକ ଓଡ଼ିଆ ନାଟକର ଶୈଳୀରେ ପରିବର୍ତ୍ତନ ଘଟାଇଥିଲେ। 1899 ମସିହାରେ ତାଙ୍କର ପୌରାଣିକ ବିଷୟ ଆଧାରିତ ସୀତା ବିବାହ ପ୍ରକାଶିତ ହୋଇ ଓଡ଼ିଆ ନାଟକ ନିମନ୍ତେ ଏକ ବଳିଷ୍ଠ ପରମ୍ପରା ସୃଷ୍ଟି କରିଥିଲା। ସେ ସୀତା ବିବାହ ବ୍ୟତୀତ ବସନ୍ତଲତିକା, ହରିଶ୍ଚନ୍ଦ୍ର, ଦୁର୍ଗାଶର୍ବରୀ ନାଟକ ମଧ୍ୟ ରଚନା କରିଛନ୍ତି। ଓଡ଼ିଶାର ପାରମ୍ପରିକ ଯାତ୍ରାର ନବୀକରଣରେ ତାହା ତଥା ଏହାକୁ ଲୋକପ୍ରିୟ କରାଇବାରେ ବୈଷ୍ଣବ ପାଣିଙ୍କର ନାମ ଉଲ୍ଲେଖଯୋଗ୍ୟ। ମାତ୍ର 21 ବର୍ଷ ବୟସରେ 1903ରେ ସେ ମେଘନାଦ ବଧ ଗୀତିନାଟ୍ୟ ରଚନା କରିଥିଲେ। ପାଣିଙ୍କର ଗ୍ରାମୀଣ ଶୈଳୀ ସେ ସମୟରେ ପାରମ୍ପରିକ ଶୈଳୀର ପରିପନ୍ଥୀ ଥିଲା। ତେଣୁ ଏହା ସହଜରେ ଜନତାଙ୍କୁ ପ୍ରଭାବିତ କରିପାରୁଥିଲା। ପାଣିଙ୍କ ନାଟକ ସାଧାରଣ ଜନତାର ଚିନ୍ତା ଓ ଚେତନା, ଆଶା ଓ ଆକାଂକ୍ଷାର ପ୍ରକୃତି ପ୍ରତିବିମ୍ବ। ପାତ୍ରୋପଯୋଗୀ ଭାଷା, ସମସାମୟିକ ପରିବେଶ ସମ୍ପର୍କରେ ସମ୍ବେଦନଶୀଳ ଦୃଷ୍ଟିଭଙ୍ଗୀ, ପଲ୍ଲୀ ଜୀବନର ଯଥାଯଥ ରୂପାୟନ ପ୍ରଭୃତି ପାଣି କବିଙ୍କର ଲୋକପ୍ରିୟତାର ପ୍ରମୁଖ କାରଣ। ତାଙ୍କ ରଚନା ମଧ୍ୟରେ ଗୋସିଂହ ବଧ, ସାମ୍ୟ ରକ୍ତମଣି ହରଣ, ଭୀଷ୍ମଙ୍କର ଶରଶଯ୍ୟା ଇତ୍ୟାଦି ଅନ୍ୟତମ। ଭିଖାରୀ ଚରଣ ପଟ୍ଟନାୟକଙ୍କର ଯୌତୁକ ପୁସ୍ତକଟି ଏକ ପ୍ରହସନ। କେଉଁ ନାଟକରେ ଜାତୀୟ ଗୌରବ ମଧୁସୂଦନଙ୍କ ପ୍ରତି କେତେକ ପ୍ରଚ୍ଛନ୍ନ ଆକ୍ଷେପ ରହିଛି? ସୁଶୀଳା। ଯୌତୁକ ପ୍ରଥାର ଏକ ବଳିଷ୍ଠ ପ୍ରତିବାଦ କେଉଁ ନାଟକରେ ଦେଖିବାକୁ ମିଳେ? ସଂସାର ଚିତ୍ର। କେଉଁଟି ଭିଖାରୀ ଚରଣ ପଟ୍ଟନାୟକଙ୍କର ଏକ ନାଟକ ନୁହେଁ? ରାଜା ପୁରୁଷୋତ୍ତମ ଦେବ, କର୍ମକ୍ଷେତ୍ର, ହରିଶ୍ଚନ୍ଦ୍ର, ନିରୁପମା। ଉତ୍ତର ହେଉଛି ଅପସନ୍ ସି, ହରିଶ୍ଚନ୍ଦ୍ର। ଭିଖାରୀ ଚରଣ ପଟ୍ଟନାୟକଙ୍କର ପ୍ରଥମ ନାଟକ କେଉଁଟି? ଇଂରେଜ କର୍ତ୍ତୃକ କଟକ ବିଜୟ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ସୁଶୀଳା, ନାରୀର ଦୁଇ ପରସ୍ପର ବିରୋଧୀ ପ୍ରବୃତ୍ତି। ଇଂରେଜ କର୍ତ୍ତୃକ କଟକ ବିଜୟ। ମରହଟ୍ଟା ଶାସନାଧୀନ କାଳରେ ଉତ୍କଳବାସୀଙ୍କର ଦୁରବସ୍ଥା। ରତ୍ନମାଳୀ, ଆଧୁନିକ ଶିକ୍ଷାର ଅନ୍ତଃସାର ଶୂନ୍ୟତା। କର୍ମକ୍ଷେତ୍ର, ଆଧୁନିକ ଶିକ୍ଷାର ଅନ୍ତଃସାର ଶୂନ୍ୟତା। ରତ୍ନମାଳୀ ହେଉଛି ସୁଦାମର ବନ୍ଧୁପ୍ରେମ। ଯୌତୁକ ନାଟକଟି କେଉଁ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା? କଟକ ଭାରତୀ କ୍ଲବ ଦ୍ୱାରା। ପ୍ରକାଶ କ୍ରମରେ ନାଟକଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ପ୍ରଥମେ ନନ୍ଦିକେଶ୍ୱରୀ, ଦ୍ୱିତୀୟରେ ଯୌତୁକ, ତୃତୀୟରେ ରାଜା ପୁରୁଷୋତ୍ତମ, ଚତୁର୍ଥରେ ନିରୁପମା। ନିରୁପମା ନାଟକରେ କେଉଁ ବିଷୟ ବର୍ଣ୍ଣିତ? ନିରୁପମାକୁ କୁଷ୍ଠ ରୋଗରୁ ମୁକ୍ତ କରିବା ନିମନ୍ତେ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଅମ୍ବିକା ଦେବୀ, ବୀର ବିକ୍ରମ ଦେବ। ସୁଶୀଳା, ଭିଖାରୀ ଚରଣ ପଟ୍ଟନାୟକ। ପ୍ରେମ ତରଙ୍ଗ, ରାଧାମୋହନ ରାଜେନ୍ଦ୍ର ଦେବ। ପୁରୁଷୋତ୍ତମ ଦେବ, ଗୋଦାବରୀଶ ମିଶ୍ର। ସୀତା ବିବାହ ନାଟକର ନାଟ୍ୟକାର କିଏ? କାମପାଳ ମିଶ୍ର। ସୀତା ବିବାହ ନାଟକର ପ୍ରକାଶ କାଳ ନିର୍ଦ୍ଧାରଣ କର। 1899। ନିମ୍ନଲିଖିତ ନାଟକମାନଙ୍କ ମଧ୍ୟରୁ କେଉଁ ନାଟକଟି ଅସମାପ୍ତ? Option A Durga Sarbari, option B Harishchandra, option C Sita ବିବାହ, ଅପସନ୍ ଡି ବସନ୍ତଲତିକା। ଉତ୍ତର ହେଉଛି ଅପସନ୍ ଏ ଦୁର୍ଗା ଶର୍ବରୀ। କେଉଁ ନାଟକରେ ନାଟ୍ୟକାର କାମପାଳ ମିଶ୍ର ଅନ୍ଧବିଶ୍ୱାସ ବିରୁଦ୍ଧରେ ଖୋଲା ଖୋଲି ସ୍ୱର ଉତ୍ତୋଳନ କରିଛନ୍ତି? ବସନ୍ତ ଲତିକା। ବସନ୍ତ ଲତିକା କେଉଁ ଧରଣର ନାଟକ? କାଳ୍ପନିକ। ବସନ୍ତ ଲତିକା ନାଟକର ରଚନା କାଳ, ପ୍ରକାଶ କାଳ? 1913ରେ ରଚନା ହୋଇଥିଲା, 1933ରେ ପ୍ରକାଶ ପାଇଥିଲା। କ ସ୍ତମ୍ଭ ସହ କ ସ୍ତମ୍ଭର ସମ୍ପର୍କ ସୂଚାଅ। ମୋ ନଟ ଜୀବନ, କାର୍ତ୍ତିକ ଘୋଷ। ଜୀବନର ଜୟଯାତ୍ରା, ଭଞ୍ଜକିଶୋର ପଟ୍ଟନାୟକ। କୁମ୍ଭାର ଚକ, କାଳୀଚରଣ ପଟ୍ଟନାୟକ। ପାଣି କବିଙ୍କର ଆତ୍ମକାହାଣୀ, ବୈଷ୍ଣବ ପାଣି। ଜୟମାଲ୍ୟ ନାଟକ ନାଟ୍ୟକାର କିଏ? ଭଞ୍ଜକିଶୋର ପଟ୍ଟନାୟକ। ଶଙ୍ଖଚୂଡ଼ ଦୈତ୍ୟବଧ ଗୀତିନାଟ୍ୟର ରଚୟିତା ବୈଷ୍ଣବ ପାଣି। ନିମ୍ନଲିଖିତ ସୁଆଙ୍ଗ ମଧ୍ୟରୁ କେଉଁଟି ବୈଷ୍ଣବଙ୍କର ନୁହେଁ? ସବାଖିଆ ସୁଆଙ୍ଗ, ଅଭିମନ୍ୟୁବଧ ସୁଆଙ୍ଗ, ନିବାତକ ବଚବଧ ସୁଆଙ୍ଗ, ଜୟନ୍ତ ଜୟପାଳ ସୁଆଙ୍ଗ। ଉତ୍ତର ହେଉଛି ସବାଖିଆ ସୁଆଙ୍ଗ। ମେଘନାଦ ବଧ ଗୀତିନାଟ୍ୟର ରଚନା କାଳ 1903। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ତ୍ରିଲୋଚନ ରାଜଗୁରୁ, ବଳିବାମନ ସୁଆଙ୍ଗ, ଲକ୍ଷ୍ମୀନାରାୟଣ ଦାସ, ପଠାଣ ସୁଆଙ୍ଗ, ମୋହନ ସାହୁ, ସୁଲୋଚନା ହରଣ ସୁଆଙ୍ଗ, ବୈଷ୍ଣବ ପାଣି, ଭୀମ ସରସର୍ଯ୍ୟ ସୁଆଙ୍ଗ। କେଉଁ ଯାତ୍ରା ନାଟକଟି ଜଗନ୍ନାଥ ପାଣିଙ୍କ ରଚନା ନୁହେଁ? ବଳିବାମନ। କେଉଁଟି ଭୁଲ? ମନୋରଞ୍ଜନ ଦାସଙ୍କ ନନ୍ଦିକେଶ୍ୱରୀ ଏକାଙ୍କିକା। ସୀତା ବନବାସ ଗୀତିନାଟ୍ୟର ସ୍ରଷ୍ଟା କିଏ? ଜଗନ୍ନାଥ ପାଣି। କେଉଁଥିରେ ତଥ୍ୟଗତ ତ୍ରୁଟି ରହିଛି? ନାଟ୍ୟ ରତ୍ନାକର ଭଞ୍ଜକିଶୋର ପଟ୍ଟନାୟକ। 1955ରେ ଲିଖିତ ପାଣି କବି ଆତ୍ମକାହାଣୀ କାହାର ରଚନା? ବୈଷ୍ଣବ ପାଣି। ନିମ୍ନ ଉଦ୍ଧୃତିଟି କେଉଁ କବିଙ୍କର? ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ। ବୈଷ୍ଣବ ପାଣିଙ୍କର। ପାଣି ଧୋବଣୀ ଫାର୍ସର ଲେଖକ କିଏ? ଜଗନ୍ନାଥ ପାଣି। ମେଘନାଦ ବଧ ଗୀତିନାଟ୍ୟ ରଚୟିତା କିଏ? ବୈଷ୍ଣବ ପାଣି।